ହ୍ୟାଲୋ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କିଛି କହିବି ମା ବାପାଙ୍କ ଉପରେ। ବନ୍ଧୁଗଣ, ଜୀବନରେ ସବୁବେଳେ ଦୁଇ ଜଣଙ୍କୁ ସମ୍ମାନ କରିବ। ପ୍ରଥମେ ଯିଏ ଦିନ ରାତି ତୁମ ଖୁସି ପାଇଁ ପରିଶ୍ରମ କରନ୍ତି, ସିଏ ହେଉଛନ୍ତି ବାପା। ଆଉ ଯିଏ ଦିନ ରାତି ତୁମ ଖୁସି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସିଏ ହେଉଛନ୍ତି ମା। କିଛି ଦିନ ଗଲା ପରେ ପୁଅ ମାଆକୁ କହେ, ମା ମୋର ସାଇକେଲଟିଏ ଦରକାର। ମା କୁହନ୍ତି, ବାପା ଆସନ୍ତୁ, ବାପାଙ୍କୁ ପଚାରିକି ମୁଁ କହିବି। କିନ୍ତୁ ପୁଅର ଅଳି ଅଛଟରେ ମା ବି ଭାବନ୍ତି ସାଇକେଲଟା ଆଣିବା ନିହାତି ଦରକାର, ତେଣୁକରି ବାପାଙ୍କୁ ସେ ଆସିଲେ ପଚାରିବ ବୋଲି ନିଷ୍ପତ୍ତି ନିଅନ୍ତି। ଆଉ କିଛି ସମୟ ପରେ ବାପା ଘରକୁ ଫେରି ଆସନ୍ତି। ତାପରେ ମା ବାପାଙ୍କୁ ପଚାରନ୍ତି, ପୁଅ ପାଇଁ ସାଇକେଲଟି ଆଣିବା କି? ବାପା କିନ୍ତୁ ସଫା ସଫା ମନା କରିଦିଅନ୍ତି। ତାପରେ ମା ପଚାରିବାରୁ କାହିଁକି ବାପା କୁହନ୍ତି, ଏ ମାସର ସ୍ୟାଲେରିଟା ଆସିନି। ତାପରେ ବାପା କୁହନ୍ତି, ଏ ମାସର ସ୍ୟାଲେରି ଆସୁ ହେରି ପୁଅ ପାଇଁ ସାଇକେଲଟି ଆଣିବା ହେରି। କିନ୍ତୁ ପୁଅ ବହୁତ ରାଗରେ କିଛି ଖାଇଲା ନାହିଁ, ପିଇଲା ନାହିଁ, ତେଣୁକରି ବାପା ତା ପରଦିନ କିଛି ଟଙ୍କା ଧାର ଆଣି ପୁଅ ପାଇଁ ସାଇକେଲଟି ଆଣିଲେ। ପୁଅ ସକାଳୁ ସାଇକେଲଟି ଦେଖି ତା ମନ ବହୁତ ଖୁସି ହୋଇଗଲା। ବନ୍ଧୁଗଣ, ଏଇଥିରୁ ଆପଣ ଜାଣିପାରୁଥିବେ କି ବାପା ମା କେତେ ମହାନ, ସେ ଆମ ପାଇଁ କିଛି କହିବି କରିପାରନ୍ତି।